ଘର କହିଲେ ଗୋଟିଏ ବକରା, ନିଜ ପଟା ଜମି ଥାଇ ମଧ୍ୟ ମିଳିନି ଆବାସ ଗୃହ। ଲୋକଙ୍କ ଦୟାରେ ଗାଁ ମୁଣ୍ଡରେ ଗୁମୁଟି କରି କହିଛନ୍ତି ସାଇକେଲ ମରାମତି ଦୋକାନ। ଭଲ ଭାବେ ହାତ ଗୋଡ଼ କାମ କରୁନଥିଲେ ମଧ୍ୟ ସେ ସ୍ୱାବଲମ୍ବୀ, ନିଜେ ରୋଜଗାର କରି ଚଳିବା ସହ ମୁଣ୍ଡ ଗୁଞ୍ଜିବା ପାଇଁ ତିଆରି କରିଛନ୍ତି କୁଡ଼ିଆ ଖଣ୍ଡେ। ଏହା ମଧ୍ୟରେ ମାତ୍ର କିଛି ଦିନ ତଳେ ଜୀବନସାଥୀଟିଏ ପାଇଛନ୍ତି ନିଜ ପାଇଁ, ପତ୍ନୀ ମଧ୍ୟ ଦିବ୍ୟାଙ୍ଗ। ଭଲ ପାଇ ବାହା ହୋଇ ଦୁହେଁ ଦୁହିଁଙ୍କ ପାଇଁ ପାଲଟିଛନ୍ତି ସାହାରା। ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ବାଙ୍କି ଯୋଡ଼ାବନ୍ଧ ଗାଁର କଚି ତୁରି ଏବଂ ତାଙ୍କ ପତ୍ନୀ ଅଞ୍ଜଳି ତିର୍କି। ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡ଼ ଖଣ୍ଡେ ଆଉ ମାସକୁ ମିଳୁଥିବା ସ୍ୱଳ୍ପ ଦିବ୍ୟାଙ୍ଗ ଭତ୍ତା, ତଥାପି ହାର ମାନିନାହାନ୍ତି। ରାସନ କାର୍ଡ଼ରେ ଚାଉଳ ମିଳୁଛି, ସେ ଚାଉଳକୁ ଖାଇକିରି ରହୁଛୁ ଆଉ ଆଉ ପଞ୍ଚର ଫଞ୍ଚର ଟିକେ ବନାଉଛି, ସେଥିରେ ଆମର ଆମର ଚାଲିଯାଉଛି, ସେଥିରେ ଗୁଜୁରାଣ ମେଣ୍ଟି ଯାଉଛି। ଆଉ ଭତ୍ତା ମିଳୁଛି 300 ଟଙ୍କା 500 ଟଙ୍କା, ସେଥିରେ କିଛି କିଛି ହେଇଯାଉଛି। ରାସନ କାର୍ଡ଼ ଆଉ ଇନ୍ଦିରାବାସ ମିଳିନି, ସରକାରୀ ସହାୟତା ନାହିଁ। ଅଞ୍ଜଳି ଜଣେ ଉଚ୍ଚ ଶିକ୍ଷିତା, ଯୁକ୍ତ ଦୁଇ ପରେ ଭୁବନେଶ୍ୱରରୁ କରିଛନ୍ତି ITI। ସିଲେଇ ସହ କ୍ରାଫ୍ଟ ବୁଟିକ ବିଭିନ୍ନ ଡିଜାଇନରେ ପାରଙ୍ଗମ, ଏପରିକି ବାହାର ରାଜ୍ୟରେ ଯାଇ ପ୍ରତିଷ୍ଠିତ କପଡ଼ା କମ୍ପାନୀରେ କାମ ମଧ୍ୟ ଶିଖିଛନ୍ତି ଅଞ୍ଜଳି। କିନ୍ତୁ ସିଲେଇ ମେସିନ୍ଟିଏ କିଣିବାକୁ ପାଖରେ ନାହିଁ ଟଙ୍କା। ଦୁଃଖ ସମୟରେ ଅଞ୍ଜଳିଙ୍କ ହାତ ଧରିଥିଲେ କତି ତୁରି, ସରକାରୀ ସହାୟତା ମିଳିଲେ ନିଜେ ମେସିନ୍ଟିଏ କିଣି ରୋଜଗାରକ୍ଷମ ହେବା ସହ ଅନ୍ୟକୁ ମଧ୍ୟ ରୋଜଗାର ଦେଇପାରନ୍ତେ ବୋଲି କହନ୍ତି ଅଞ୍ଜଳି। ତାଙ୍କର ସାଇକେଲ ଦୋକାନ ଅଛି ସେଇଟା, ଆଉ କିଛି କିଛି ମାନେ ସିଲେଇ ଏମିତି ପଡ଼ିଯାଏ, ମୋତେ କପଡ଼ା ଦିଅନ୍ତି, ସେଇଟାରେ ଟିକେ ଟିକେ ସିଲେଇ କରେ। କିଛି ମିଳିଛି ତୁମକୁ ସରକାରୀ ପ୍ରୋତ୍ସାହନ? କିଛି ନା ସାର୍, ଏମିତି କିଛି ମିଳିନି, ନିଜ ତରଫରୁ ଯାହା ଗାଁ ଲୋକ ୟା ଆଖପାଖ ଯାହା ଦିଅନ୍ତି। ତୁମେ ଏଇ ଛୋଟିଆ ଘରେ ରହୁଛ? ହଁ ସାର୍। ଉଭୟ ପାଠ ପଢ଼ିଛନ୍ତି, ଶିକ୍ଷିତ ଅଛନ୍ତି, ଏବଂ ଉଭୟଙ୍କ ମନରେ ନିଜ ଗୋଡ଼ରେ ଛିଡ଼ା ହେବାର ପ୍ରତିବଦ୍ଧତା ମଧ୍ୟ ଅଛି। କିନ୍ତୁ ସରକାରୀ ଯୋଜନା ତାଙ୍କ ପାଖରେ ନ ପହଞ୍ଚିବା ଯୋଗୁଁ ସେମାନେ ଅନେକ ରୋଜଗାର କରିବାରୁ ବଞ୍ଚିତ ହୋଇଛନ୍ତି। ଦୁଇ ଜଣ ଦିବ୍ୟାଙ୍ଗ ଏକଥା ପ୍ରମାଣିତ କରୁଛି ଯେ ସରକାରଙ୍କ ତରଫରୁ ଭିନ୍ନକ୍ଷମଙ୍କ ପାଇଁ ଯେଉଁ ଯୋଜନା କରାହୋଇଛି ତାହା ସଠିକ୍ ଭାବରେ ତଳସ୍ତରରେ କାର୍ଯ୍ୟକାରୀ ହେଉନାହିଁ। ତେବେ ପ୍ରଶ୍ନ ଉଠିଛି, ସୁନ୍ଦରଗଡ଼ ଜିଲ୍ଲାରେ ମାଳମାଳ ସରକାରୀ ଯୋଜନା କାହା ପାଇଁ? ହଜାର ହଜାର କୋଟିର DMA ପାଣ୍ଠିର ଖର୍ଚ୍ଚ କାହା ସ୍ୱାର୍ଥରେ? ଏହି ଦିବ୍ୟାଙ୍ଗ ଦମ୍ପତି କ'ଣ ରାଜ୍ୟ ସରକାରଙ୍କ ମୋ ପରିବାରର ସଦସ୍ୟ ନୁହନ୍ତି? କ'ଣ ପାଇଁ ଏଯାଏଁ ଏହି ଦିବ୍ୟାଙ୍ଗ ଦମ୍ପତିଙ୍କ ଉପରେ ଦୃଷ୍ଟି ପଡ଼ିନି ପ୍ରଶାସନିକ ଅଧିକାରୀଙ୍କ? ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଅମୀୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।